ଝାରପଡ଼ା ଗ୍ରାମ ପଞ୍ଚାୟତର ପୁରୁଣା ପାଣି ଧିଗଧି ଖେଳ ପଡ଼ିଆରେ 16 ତାରିଖ ଆରମ୍ଭ ହୋଇଥିବା ଦ୍ୱିତୀୟ ଦିବସୀୟ ଫୁଟବଲ ଖେଳ ପ୍ରତିଯୋଗିତା ଆଜି ସନ୍ଧ୍ୟାରେ ଉଦ୍ଯାପିତ ହୋଇଛି। ଏହି ପ୍ରତିଯୋଗିତାରେ ଗ୍ରାମାଞ୍ଚଳର ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳକୁ ଉନ୍ନୀତ ହୋଇ ଜମନ କ୍ରୀଡ଼ାର ବାଘିଆ ବେଣ୍ଡା ସହ ରେଙ୍ଗାଲିର ମରାପତ୍ରା ଦଳ ସହ ଚିତାକର୍ଷକ ଖେଳ ହୋଇ ଶେଷରେ ଗୋଟିଏ ଗୋଲ୍ରେ ମରାପତ୍ରା ଦଳ ବିଜୟିତ ହୋଇଥିଲା। ବିଡ଼ାପାଣି ଯୁବକ ସଂଘ ପକ୍ଷରୁ ଆୟୋଜିତ ଏହି ଖେଳର ଉଦ୍ଯାପନୀ ଉତ୍ସବରେ ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଓ ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଭୟ ବିଜେତା ଓ ଉପବିଜେତା ଦଳକୁ ସିଲ୍, କପ୍ ଓ ନଗଦ ଅର୍ଥରାଶି ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ସୁରଜ ମେହେର, ଗ୍ରାମ କଲ୍ୟାଣ କମିଟି ସଭାପତି ସୁରେଶ ପଟେଲ, ବିଜୟ ସାହୁ ଓ ଅଜିତ ମହାପାତ୍ର ପ୍ରମୁଖ ଅତିଥି ଭାବରେ ମଞ୍ଚସୀନ ଥିଲେ। ଗତକାଲି ଏହାକୁ ଏକ ସର୍ଭିସ ମେନ୍ ନୀଳମଣି ପ୍ରଧାନ ଉଦ୍ଘାଟନ କରିଥିଲେ। ସମଗ୍ର ଖେଳକୁ ଯଶୋବନ୍ତ ବାଗ ରାଜା ମହାପାତ୍ର, ପ୍ରେମ କିଶୋର ବାଗ, ମନୋଜ କିଷାନ, ସଭାପତି ଧନେଶ୍ୱର କିଷାନ ଓ ସମ୍ପାଦକ ନିରଞ୍ଜନ କିଷାନ ପରିଚାଳନା କରିଥିଲେ। ଉଦ୍ଯାପନ କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ସନାତନ ମାହିସା ସଭାପତିତ୍ୱ କରିଥିଲେ। ସମ୍ବଲପୁରରୁ ସୁରଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।